ଏଠି ଦେଖନ୍ତୁ ଏପଟେ ଆଳୁ ଭଜା ହେଉଛି, ଏପଟେ କିଛି ପରିବା ରହିଛି କଟା ହେଇ। ତ ସେପଟେ ଦେଖନ୍ତୁ ଏଠି ଆମ ଝିଅ ଖଡ଼ା ବି କାଟୁଛି। ତ ଏପଟେ ମୋ ବୋଉ ତରକାରୀ କରିବାକୁ ଲାଗି ପଡ଼ିଲାଣି। ଗୋଟେ ପରେ ଗୋଟେ ତାର ପ୍ରୋସେସ୍ ଚାଲିଛି। ସେପଟେ ଦେଖନ୍ତୁ ଆମ ଯେହେତୁ ଆମ ଘରେ ଗୋପାଳ ଠାକୁର ଅଛନ୍ତି, ତ ଆମ ଠାକୁରଙ୍କ ପାଇଁ ସେପଟେ ହେଉଛି, ଏପଟେ ଆମ ପାଇଁ। ଏଠି ଆମର ସବୁ ନଡ଼ିଆ ପଡ଼ୁଛି। ଦେଖନ୍ତୁ ଟିକେ ଜାଣିଥିବେ ତ ଘାଣ୍ଟ ତରକାରୀର ପ୍ରୋସେସ୍ ଟିକେ ଅଧିକ। ସେଠି ଆମର ଯେଉଁ ସୋଲା ଆଉ ମଟର ଆଉ କିଛି ମୁଗ ରାତିରେ ଭେଦା ହେଇକି ରହିଥିଲା, ସକାଳୁ ସେ ଫୁଲି ଯାଇଛି। ପଡ଼ିଲା ତ ତାପରେ ଆମର ଟିକେ ଗୋଳେଇ ନେବା। ଦେଖନ୍ତୁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା ଏସବୁ ପଡ଼ିଲା ଆମର। ଯେହେତୁ ଆମର ଏଇଟା 30% ହେଇସାରିଲାଣି, ତ ସେଥିପାଇଁ ଏସବୁ ପକାଇଦେବା। ତାପରେ ଟିକେ ଭଲସେ ଗୋଳେଇଦେବା। ଦେଖନ୍ତୁ ଆମର ପୁରା ସିଝି ଆସିଲାଣି। ଏବେ ଆମେ ନଡ଼ିଆ ପକାଇଦେବା। ଯେହେତୁ ଆମେ କିଛି କଟା ନଡ଼ିଆ ଆଉ କିଛି ପୋଡ଼ା ନଡ଼ିଆ ରଖିଥିଲୁ, ତ ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ ଆମ ତରକାରୀ ପୁରା ସମ୍ପୂର୍ଣ୍ଣ ହେଇସାରିଲାଣି। ଏବେ ଆମେ ତାକୁ ଛୁଙ୍କ ଦେବା। ତେଲରେ କିଛି ଫୁଟଣ ତା ସହିତ ଜିରା, ତେଜପତ୍ର, ଏପଟେ ଆମର ପିଆଜ, ରସୁଣ, ଅଦା ଛେଚା ହେଇକି ରହିଥିଲା। ତ ଲଙ୍କା ବି ସେଇଟା ଆମେ ତେଲରେ ପକାଇଦେବା।